ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଯେ ମୟୂର ପୁଚ୍ଛ ରଖିବା ଦ୍ୱାରା କି କି ଲାଭ ହୋଇଥାଏ। ଆମେ ଆପଣମାନେ ଜାଣିଥିବେ, ଭଗବାନ ଶ୍ରୀକୃଷ୍ଣଙ୍କ ମୁକୁଟରେ ମୟୂର ପୁଚ୍ଛ ଲାଗିଥାଏ ଏବଂ ଭଗବାନ ଇନ୍ଦ୍ରଙ୍କ ସିଂହାସନ ବି ମୟୂର ପୁଚ୍ଛରେ ତିଆରି ହୋଇଥାଏ। ଏହାପରେ ଆମର ପୂର୍ବ କାଳରେ ସବୁ ଗ୍ରନ୍ଥ, ପୋଥି ଏସବୁ ମୟୂର ପୁଚ୍ଛରେ ଲେଖାଯାଉଥିଲା। ତାହେଲେ ଆମେ ଆଜି ଜାଣିବା, ଏଇ ମୟୂର ପୁଚ୍ଛକୁ ଆମେ ଘରେ ରଖିବା ଦ୍ୱାରା କି କି ଲାଭ ହୋଇଥାଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ତଳେ ଦିଆଯାଇଥିବା ନାଲି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। ଯଦି ଆପଣ ଦୁଇଟି ମୟୂର ପୁଚ୍ଛ ଯୋଡ଼ିକିରି ଆପଣଙ୍କ ଘରେ ରଖୁଛନ୍ତି, ଦେଖିବେ ଆପଣଙ୍କର ଘରେ କଳହ ସୃଷ୍ଟି ହେବ ନାହିଁ କି ଆପଣଙ୍କ ଘରେ ଭାଗ ହେବ ନାହିଁ। ଏଇଟା ପରୀକ୍ଷା କରି ନିଅନ୍ତୁ, ରଖନ୍ତୁ ଘରେ। ତାପରେ ଯଦି ଆପଣଙ୍କ ପାଖରେ ମୟୂର ପୁଚ୍ଛ ରଖୁଛନ୍ତି, ଆପଣ କାହା ଉପରେ ବୋଝ ହେବେ ନାହିଁ କି ଆପଣ କେବେ ବି ଅଭାବରେ ରହିବେ ନାହିଁ ଏବଂ ଏହା ଆପଣଙ୍କୁ ବହୁତ ଦୁର୍ଘଟଣାରୁ ବର୍ତ୍ତେଇ ଦେଇପାରେ। ଆଉ ଯଦି ଆପଣ ଆପଣଙ୍କ ପକେଟରେ ମୟୂର ପୁଚ୍ଛ ରଖୁଛନ୍ତି, ଦେଖିବେ ଆପଣଙ୍କ କେବେ ହେଲେ କୌଣସି ଅସୁବିଧାରେ ପଡ଼ିବେନି। ଆଉ ଯଦି ଆପଣଙ୍କ ପିଲା ପାଠ ପଢ଼ାରେ ମନ ଦେଉନାହିଁ କି ପାଠ ଭଲ ହେଉନାହିଁ, ଆପଣଙ୍କ ପିଲାର ବ୍ୟାଗରେ ଗୋଟିଏ ମୟୂର ପୁଚ୍ଛ ବା ପିଲାର ବହି ଭିତରେ ମୟୂର ପୁଚ୍ଛ ରଖିଦିଅନ୍ତୁ। ଦେଖିବେ ଆପଣଙ୍କ ପିଲାର ପାଠରେ ଉନ୍ନତି ହେବ, ସେ ଭଲରେ ମନ ଦେଇ ପାଠ ପଢ଼ିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍ଟେ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ କୌଣସି ଭିଡ଼ିଓକୁ ମିସ୍ କରନ୍ତୁ ନାହିଁ। Thank you.